ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଆ ଟେକ୍ ସର୍ଭିସରେ ସ୍ୱାଗତ ଜଣାଉଛି। ତ ଫାଇନାଲି ଦଶମ ଶ୍ରେଣୀର SA1 ଏକ୍ଜାମିନେସନର ରେଜଲ୍ଟ ପ୍ରକାଶ ପାଇଛି। ସୋ ଆଜିର ଭିଡ଼ିଓରେ ଆପଣମାନେ କିପରି ନିଜର ରେଜଲ୍ଟ ଚେକ୍ କରିବେ ସେ ବିଷୟରେ ଡିଟେଲ୍ସରେ ଜଣାଇଛି। ସୋ ଭିଡ଼ିଓଟି ନିହାତି କମ୍ପ୍ଲିଟ୍ ଦେଖିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ ଆପଣମାନଙ୍କର ରେଜଲ୍ଟ ଚେକ୍ କରିବା ପାଇଁ ପ୍ରଥମେ ଆପଣମାନେ ଯେକୌଣସି ବ୍ରାଉଜର ଓପେନ୍ କରିବେ। ଓପେନ୍ କଲା ପରେ ଏଠାରେ ଆପଣମାନେ ସର୍ଚ୍ଚ କରିବେ ଇଣ୍ଡିଆ ରେଜଲ୍ଟସ୍। ତ ଦେଖନ୍ତୁ ଏହାକୁ ସର୍ଚ୍ଚ କଲା ପରେ ସବୁଠାରେ ଆପଣଙ୍କର ଉପରେ ଲିଙ୍କ ରହିଛି ଇଣ୍ଡିଆ ରେଜଲ୍ଟସ୍ .com, ଏଠାରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏହିପରି ସେଇ ୱେବସାଇଟ୍ଟି ଓପେନ୍ ହୋଇଯିବ। ଏହାପରେ ଆପଣମାନେ ଏହିପରି ତଳକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଆପଣମାନେ ଏଠାରେ ଯାହାକି ଓଡ଼ିଶାକୁ ଚୁଜ୍ କରିବେ। ତ ଦେଖନ୍ତୁ ଏହାପରେ ଆପଣମାନେ ସବୁଠାରୁ ଉପରେ ଲିଙ୍କ ରହିଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା, ଏଠାରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏହିପରି ଆଉ ଗୋଟେ ଟ୍ୟାବ୍ ଓପନ୍ ହୋଇଯିବ। କ୍ଲାସ୍ ଏକ୍ସ HSC SA1 2022-23 ନାଓ ଆଭେଲେବୁଲ, ଏଠାରେ ଆପଣମାନେ କ୍ଲିକ୍ କରିବେ। ଯଦି ରୋଲ୍ ନମ୍ବର ଅଛି ଆପଣମାନେ ନିଜର ରୋଲ୍ ନମ୍ବର ଏଠାରେ ଏଣ୍ଟର କରିବେ। ଏଣ୍ଟର କଲା ପରେ ଆପଣମାନେ ଗୋରେ କ୍ଲିକ୍ କରିବେ। ଦେଖନ୍ତୁ ଯଦି ଆପଣମାନେ ନିଜର ରୋଲ୍ ନମ୍ବର ଜାଣିନାହାନ୍ତି ଆପଣମାନେ ନିଜର ନେମ୍ର ସ୍ପେଲିଂ ଏଠାରେ ଟାଇପ୍ କରି ଏହି ରେଜଲ୍ଟ ଚେକ୍ କରିପାରିବେ। ତ ଦେଖନ୍ତୁ ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ପାଇଁ ଦେଖାଇ ଦେଉଛି। ତ ଦେଖନ୍ତୁ ଏଠାରେ ଯାହାକି ମୁଁ ଆକାଶ କରି ସର୍ଚ୍ଚ କରିଛି, ଆକାଶରେ ଯେତେ ବି ନେମ୍ ରହିବ ଯେକୌଣସି ସ୍କୁଲର ସେଇଟା ଏଠାରେ ଶୋ କରିବ। ଆପଣମାନେ ନିଜର ନେମ୍କୁ ଫୁଲ୍ ନେମ୍ ଏଠାରେ ଏଣ୍ଟର କରିବେ ଏବଂ ଗୋରେ କ୍ଲିକ୍ କରିବେ। ତ ଦେଖନ୍ତୁ ଏହାପରେ ଆପଣଙ୍କର ରେଜଲ୍ଟ ଏଠାରେ ଡିଟେଲ୍ସରେ ଶୋ କରିବ। ତ ଦେଖନ୍ତୁ ଏହିପରି ଆପଣମାନେ ଟୋଟାଲ 80 ମାର୍କର ଯାହାକି 6 ସବଜେକ୍ଟରେ ଦେଇଛନ୍ତି, ମ୍ୟାକ୍ସିମମ୍ ମାର୍କ ଏଠାରେ 80 ରହିଛି ଏବଂ ଆପଣମାନେ ମାର୍କ କେତେ ରଖିଛନ୍ତି ଏପଟେ ଆପଣମାନେ ଦେଖିପାରିବେ। ତାପରେ ଗ୍ରାଣ୍ଡ ଟୋଟାଲ ଆପଣଙ୍କର 352 ଏହିପରି ଆପଣଙ୍କର ଶୋ କରିବ। ସୋ ଏହାକୁ ଆପଣମାନେ ପ୍ରିଣ୍ଟରେ କ୍ଲିକ୍ କରି ଏହାକୁ ପ୍ରିଣ୍ଟ ଆଉଟ୍ ମଧ୍ୟ କରିପାରିବେ। ତ ଚାଲନ୍ତୁ ନେକ୍ସଟ ଆପଣମାନେ କିପରି SA1 10th କ୍ଲାସ୍ର ସ୍କୁଲ୍ ୱାଇଜ୍ ରେଜଲ୍ଟକୁ ଡାଉନଲୋଡ଼୍ କରିବେ ସେଇଟା ଆପଣମାନଙ୍କୁ ଡିଟେଲ୍ସରେ ଦେଖାଇଦେବି। ତ ଦେଖନ୍ତୁ ଏହା ପାଇଁ ଆପଣମାନେ ଏଠାରେ ସର୍ଚ୍ଚ କରିବେ BSC Odisha.SC.in। ଏହାପରେ ଆପଣଙ୍କର ଏହିପରି ଅଫିସିଆଲ୍ ସାଇଟ୍ ରହିବ। ଏହାପରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ। ଏହାପରେ ଆପଣମାନେ ଏଠାରେ ରିଡ୍ ମୋର୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଠାରେ ଲିଙ୍କ ରହିଛି ଯାହାକି ଆପଣମାନେ ଦେଖିପାରୁଥିବେ ଡାଉନଲୋଡ଼୍ TR କ୍ଲାସ୍ ଏକ୍ସ ସମେଟିଭ୍ ଆସେସମେଣ୍ଟ 1 2022-23, ଏଠାରେ ଆପଣମାନେ କ୍ଲିକ୍ କରିବେ। ତ ଦେଖନ୍ତୁ ଏହାପରେ ଆପଣମାନେ ଏଠାରେ ହିଁ ନିଜର ସ୍କୁଲ୍ କୋଡ଼୍ ଏବଂ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ ଚାଲନ୍ତୁ ଆପଣମାନଙ୍କୁ ଡିଟେଲ୍ସରେ ଦେଖାଇ ଦେଉଛି ଆପଣଙ୍କର ରେଜଲ୍ଟ କିପରି ଶୋ କରିବ। ତ ଦେଖନ୍ତୁ ଏହିପରି ଆପଣଙ୍କର ନିଜ ବିଦ୍ୟାଳୟର ଡିଟେଲ୍ସରେ ଆପଣଙ୍କର ରେଜଲ୍ଟ ରହିଛି। ଏହାକୁ ଆପଣମାନେ ପ୍ରିଣ୍ଟ ଅପସନ୍ରେ କ୍ଲିକ୍ କରି ଏହାକୁ ପ୍ରିଣ୍ଟ ଆଉଟ୍ କରିପାରିବେ। ସୋ ଏହିପରି ଆପଣମାନେ ନିଜ ବିଦ୍ୟାଳୟର ରେଜଲ୍ଟକୁ ଚେକ୍ କରିପାରିବେ। ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗୁଥାଏ ଗୋଟିଏ ଲାଇକ୍ ସେୟାର ନିଶ୍ଚିତ କରିବେ। ତ ଆଜିର ଭିଡ଼ିଓକୁ ଏତିକିରେ ସମାପ୍ତ କରିବା। ଧନ୍ୟବାଦ।